ବକ୍ତବ୍ୟ ଶୁଣୁଛନ୍ତି। ଆଜି ଆମେ ଏଠି ଏକତ୍ରିତ ହୋଇଛୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବା ପାଇଁ, ଯେହେତୁ ସମସ୍ତେ କହିସାରିଛନ୍ତି ଯେ ଆମେ ଏଇଟାକୁ ଗୋଟେ ପୁରା ସପ୍ତାହ ପାଳନ କରିବା। ଏ ପାଳନ କରିବାର ମୁଖ୍ୟ କାରଣ ଆପଣମାନେ ଜାଣିଛନ୍ତି କି? କେହି କହିପାରିବେ କାହିଁକି ଆମେ ଏଇଟା ପାଳନ କରୁଛେ? କେହି କହିପାରିବେ କାହା ପାଇଁ ପାଳନ କରୁଛେ? ଆମେ ପୁରୁଷମାନଙ୍କ ପାଇଁ ଶୋଭନୀୟ କଣ ପାଇଁ, ସେମାନଙ୍କର କୋଉ କୋଉ କାରଣ ପାଇଁ ଆମେ ଏଇ ଦିବସ ପାଳନ କରୁଛୁ ସେଇଟା ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିଛ କଣ ପାଇଁ? ମା ମାନଙ୍କୁ ଅସମ୍ମାନ କରିବା ପାଇଁ, ନ କରନ୍ତୁ ସମସ୍ତେ। ଆମେ ଏଇ ସପ୍ତାହ ପାଳନ କରିବାର ମୁଖ୍ୟ ତାର ଇଣ୍ଟେନସନ ରହୁଛି ଯେ ଆପଣମାନେ ନିଜର ଅଧିକାର ବିଷୟରେ ସଚେତନ ହୁଅନ୍ତୁ। ଆପଣମାନଙ୍କର ଯୋଉ ଅଧିକାର ଅଛି ସେ ଅଧିକାରଟି ସମ୍ମାନ ଦିଆଯାଉ। ସେ ଅଧିକାର ଆପଣମାନେ ଯୋଉ କର୍ତ୍ତବ୍ୟ କରି ଆସୁଛନ୍ତି ଛୁଆବେଳୁ, ଆଗେ ଝିଅ ପରି, ତାପରେ ଭଉଣୀ ପରି, ତାପରେ ମା ପରି, ସ୍ତ୍ରୀ ପରି, ତାପରେ ଜେଜେମା ପରି, ବିଭିନ୍ନ ରୋଲରେ ଆପଣମାନେ ନିଜର କର୍ତ୍ତବ୍ୟକୁ ପାଳନ କରି ଆସୁଛନ୍ତି। ଯୋଉଟା ବାରମ୍ବାର କହିଲେ ଯେ ମହିଳାମାନଙ୍କର କେବେ ଛୁଟି ନଥାଏ, ତାଙ୍କୁ ଛୁଆବେଳୁ ଛୁଟି ନଥାଏ, ଏଠି ବାହା ହେଲା ପରେ ନୁହେଁ, ଛୁଆବେଳୁ ଛୁଟି ନଥାଏ। ଯେତେବେଳେ ଗୋଟେ ଘରେ ଛୋଟ ଛୁଆଟେ ଝିଅଟେ ଥିବ ଆଉ ପୁଅଟେ ମଧ୍ୟ ଥିବ, ମା ମାନଙ୍କୁ ପାଣି ପାଣି ଦରକାର ହେଲେ ଆରେ ମା ଟିକେ ପାଣି ନେଇ ଆସିଲି, କେବେ କାହାକୁ କହିନାହାନ୍ତି ବାବୁ ଘରେ ଟିକେ ପାଣି ଆଣିଲୁ? ଛୋଟ ଛୁଆ ଥିଲେ ବି ତାକୁ କହିବେ ମା ଟିକେ ପାଣି ଟିକେ ଖାଇକି ନେଇଦେଲୁ? ଏଇ ଜିନିଷଟାକୁ ବୁଝିବାର ଅଛି ଆମ ମା ମାନେ। ବୁଝିବ କିଏ? ଆମ ଘରେ ଯୋଉ ସ୍ତ୍ରୀ ଲୋକ ଅଛି ସିଏ ହେଲା ପ୍ରଥମ ମିତ୍ର ହବା ଦରକାର ସେ ଝିଅ। ଗୋଟେ ଛୋଟ କଥା ଆପଣମାନେ ଯାହା ଅନୁଭବ କରିଥିବେ, ସ୍ୱାମୀ ତ ରହିଲେ ଗୋଟେ ପକ୍ଷରେ, ଗୋଟେ ଘରେ ଗୋଟେ ବୋହୂର ସବୁଠୁ ବଡ ଶତ୍ରୁ କିଏ ନା କହିବେ ଟିକେ? ଧୀରେ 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 ଜୋରେ କହୁ, କହୁନ ସତ କୁହ, ଶ୍ୱଶୁର ପ୍ରଥମ ଶତ୍ରୁ କିଏ? ସମସ୍ତଙ୍କ ପାଟିରେ ଅଛି, ମନରେ ଅଛି ଶାଶୁ ବୋଲି, କିନ୍ତୁ ମୁଁ ଏଇ କଥାରେ ରାଜି ନୁହେଁ। କାହିଁକି ରାଜି ନୁହେଁ? ସେଇ ଝିଅଟି କିନେ ଶାଶୁ ଯିଏକି ବୋହୁଟେ ଥିଲା ଜଣଙ୍କର, ଆମର ଭାବିବାଟା ଯେତେବେଳେ ଆମେ ଗୋଟେ ଘରକୁ ଯାଉଛେ ଯେ ମୋ ଶାଶୁ ହେଲା ମୋର ଶତ୍ରୁ, ଆମକୁ ଏଇ ସୋସାଇଟି ଶିଖେଇଛି ଜିନିଷଟା, ଆମ ମାନସିକତାଟାକୁ ଆମକୁ ବଦଳାଇବାକୁ ପଡିବ। ଆମେ ବଦଳିଲେ ଆମ ଝିଅମାନେ ବଦଳିବେ। ଏଇ ଯୋଉ ଦିବସଟି ଆମେ ପାଳନ କରୁଛୁ ଆପଣମାନଙ୍କୁ ସଚେତନ ଖାଲି କରାଇବା ପାଇଁ, ଆପଣମାନଙ୍କୁ ବିଭିନ୍ନ ଦିଗ ବତେଇବା ପାଇଁ କି ଯେ ଏଇ ଜିନିଷ ଆପଣମାନେ କରନ୍ତୁ। ଆଗରୁ ବହୁ ପୁରାତନ ସମୟରେ ଏତିକି ଏତିକି ଓଢ଼ଣା ଦେଇକି ସ୍ତ୍ରୀ ଲୋକମାନେ ଘରୁ ବାହାରୁନଥିଲେ, ତାଙ୍କୁ ଘରୁ ଯଦି କିଛି ଇଏ କରାହବ ସେ ଏତିକି ଓଢ଼ଣା ଦେଇକି ଆସୁଥିଲେ। ଏବେ ଏହି ସଚେତନ ହେବା ହେଇସାରିଲା ପରେ ଧୀରେ ଧୀରେ ସେମାନେ ମୁଖ୍ୟ ସ୍ରୋତକୁ ଆସିଲେଣି। ଆମ ପାଖରେ ଆମ ଗହଣରେ ଜଣେ ମହିଳା ଜଜ୍ ଜଣେ ଅଛନ୍ତି, ମହିଳା ଓକିଲ ଜଣେ ଅଛନ୍ତି, ସେମିତି ଟୋଟାଲ ପୃଥିବୀ ସାରା ଆମର ବିଭିନ୍ନ ଜାଗାରେ ମହିଳାମାନଙ୍କର ବିଭିନ୍ନ ସେମାନେ ଦାୟିତ୍ୱପୂର୍ଣ୍ଣ କାମ ସମ୍ପନ୍ନ କରୁଛନ୍ତି। ଆପଣମାନେ କଳ୍ପନା ଦାସ ନାଁ ଶୁଣିଥିବେ? କଳ୍ପନା ଦାସ ନାଁ ଶୁଣିଛନ୍ତି? ଓଡ଼ିଶାର ଜଣେ ବ୍ୟକ୍ତି, ଯେଉଁ ନାହାନ୍ତି ଅବଶ୍ୟ, ସେ ସ୍ପେସ୍କୁ ଯାଇଛନ୍ତି, ଚନ୍ଦ୍ରକୁ ପହଞ୍ଚିପାରିଛନ୍ତି। ଆପଣମାନଙ୍କ ଭିତରୁ ବି କେହି ଜଣେ ଥିବେ ଭବିଷ୍ୟତରେ ଛୋଟ ଛୁଆ ଯିଏକି ଭବିଷ୍ୟତରେ ସାଇଣ୍ଟିଷ୍ଟ ହେଇକି ସେ ଉପରକୁ ସେଇ ଜାଗାକୁ ପହଞ୍ଚିପାରିବେ। ଆମମାନେ ଏ ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନେ ସଚେତନ ହୁଅନ୍ତୁ ନିଜର ମୌଳିକ ଅଧିକାର ବିଷୟରେ, ଯୋଉଟାକି ଆମର ଭାରତୀୟ ସମ୍ବିଧାନ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଲେଖା ହେଇଛି। ସେଇ ଅଧିକାରକୁ ପ୍ରୋଟେକ୍ଟ କରିବା ପାଇଁ କି ବିଭିନ୍ନ ପ୍ରକାରର ଆଇନ ଅଛି, ଯୋଉଟାକି ଆମର ପାଣିଗ୍ରାହୀ ସାର୍ ଏବଂ ବାଗ୍ ସାର୍ ଆଉ ଏସ୍ଡିପିଓ ସାର୍ ଏବଂ ସେକ୍ରେଟେରୀ ସାର୍ ଆପଣମାନଙ୍କୁ ବିସ୍ତାରରେ ବୁଝାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ବହୁ ପ୍ରକାରର ଅଧିକାର ଅଛି ଯୋଉଟାକି ଆପଣ ନିଜେ ସଚେତନ ହେଇକି, ଆପଣ ଏକା ସଚେତନ ରହିବେନି, ସେ ଜିନିଷଟାକୁ ଚାରିଆଡ଼େ ସମସ୍ତଙ୍କୁ କହିବେ, ସବୁ ପ୍ରକାର ସବୁ ବର୍ଗର ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି
ଆମମାନେ ଗୋଟେ ଚାମ୍ବର ଭିତରେ ବସିକି ରହୁଛୁ, ଆମର ପୋଲିସ ମଧ୍ୟ ପ୍ରଶାସନ ମଧ୍ୟ ସେ ଗୋଟେ ଜାଗାରେ ବସିକି ରହୁଛି, କିନ୍ତୁ ଆପଣମାନେ ଗୋଟେ ଗାଁରେ ରହୁଛନ୍ତି। ଆପଣ ଗୋଟେ ଗାଁରେ ରହିଲା ବେଳେ ଆପଣ ଦେଖିଲେ ଯେ ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକ ଘରେ ରେଗୁଲାରଲି ତାର ସ୍ୱାମୀ ମଦ୍ୟପ ମଦ ପିଇକି ଆସିକି ପାଟିତୁଣ୍ଡ କରୁଛି, ବାଡିଆ ପିଟା କରୁଛି। ମୁଁ 15-17 ବର୍ଷ ହେଲା ଆବ୍ୟୁଜ୍ ତା ବେଶି ହେଉଛି, ମଦୁଆ ମାନେ ଆସିକି ଯୋଉ ସ୍ତ୍ରୀମାନଙ୍କୁ ବାଡ଼ାପିଟା କରୁଛନ୍ତି, ସେଇଟା ହିଁ ମୁଖ୍ୟ କାରଣ। ଏଇଟା ସମସ୍ତେ ରାଜି ହେବେ କି ନାହିଁ? ଡିମାଣ୍ଡଟା ଗୋଟେ କାରଣ କି? ଡିମାଣ୍ଡଟା ଗୋଟେ କାରଣ କି? ଡିମାଣ୍ଡ ଗୋଟେ କାରଣ, କିନ୍ତୁ ସେଟା ଅଳ୍ପ ମାତ୍ରାରେ ଲୋଭି ଅଛନ୍ତି ଯୋଉମାନେ ମାଗୁଛନ୍ତି, କିନ୍ତୁ ଆଜିକାଲି ଧୀରେ ଧୀରେ ସେଟା କମିଲାଣି। କମିବାର କାରଣ କ'ଣ? ସଚେତନ କଥାଟା କହୁଥିଲି ଯେ ଗାଁରେ ଆପଣ ଅନୁଭବ କଲେ ଯେ ଗୋଟେ ବ୍ୟକ୍ତି ରେଗୁଲାରଲି ତା ସ୍ତ୍ରୀକି ବାଡ଼ାପିଟା କରୁଛି ମଦ ପିଇକି ଆସିକି, ଆପଣମାନେ ସେଠି ଦେଖିକି କବାଟଟା ବନ୍ଦ କରିଦେବେ, କହିବେ ଏଇଟା ମୋର କାମ ନୁହେଁ, ଏଇଟା ଏଇ ଯୋଉ ଜିନିଷଟା ହେଲା ଏଇଟା କ'ଣ ଠିକ ହେଲା? ଏଇ ଜିନିଷଟା ଠିକ ହେଲା କି? ଆମେ ଜାଣିକି ଗୋଟେ ଘରେ ମୋ ପଡ଼ୋଶୀ ଘରେ ମୋ ଗୋଟେ ଭଉଣୀକି ତାକୁ ତା ସ୍ୱାମୀ ମାରଧର କରୁଛି କି ହଇରାଣ କରୁଛି, ସେଟା କ'ଣ ଠିକ ହେଲା କି? କେତେଟା ଲୋକ କେତେଟା ପଡ଼ୋଶୀ ମୋ ଖୋଲିକି କହୁଛନ୍ତି? ତ ପ୍ରଥମ ଜିନିଷ ଆମେ ସଚେତନ ହେବା, ମାନେ ଆମେ ଆମର କର୍ତ୍ତବ୍ୟଟା ପାଳନ କରିବା। ଆମେ ଦେଖିବା କି ନାହିଁ ଆମେ ସେ ପିଲାକୁ ବୁଝେଇବା, ଗାଁ କମିଟିରେ ବସେଇବା ଯେ ନାହିଁ କିଏ ତାକୁ ହାମ୍ପର କରିପାରିବେନି, କିଏ ତାକୁ ନଷ୍ଟ କରିପାରିବେନି, ସେଇଟାକୁ ଜମିବାର ଅଛି। ଦ୍ୱିତୀୟ ଜିନିଷ ହେଲା, ମୁଁ ଏସ୍ପେସିଆଲି ଏଇଟା ମା ମାନଙ୍କୁ କହୁଛି, ଆମ ଘରେ ପୁଅଟେ ହେଉ କି ଝିଅଟେ ହେଉ ଦୁଇ ଜଣଙ୍କୁ ସମାନ ଭାବରେ ତାଙ୍କୁ ବଢ଼େଇବା। ଆମେ ପୁଅକୁ ଯେତିକି କହିବା ଝିଅକୁ ମଧ୍ୟ ସେତିକି କହିବା, ଆମେ ପୁଅକୁ ଯେତିକି ପାଠ ପଢ଼େଇବା ଝିଅକୁ ସେତିକି ପାଠ ପଢ଼େଇବା, ତାଙ୍କ ଭିତରେ ସମାନତା ରଖିଲେ ସେଇମାନେ ସେଇ ଜିନିଷଟା ଶିଖିକି ଆମର ଯୋଉ ଧୀରେ ଧୀରେ ଯାଇପାରିବୁନି। ଆପଣମାନେ ଏଇ ଜିନିଷଟା କହିବାଟା ହିଁ ଆପଣ ସେଇଠୁ ମୂଳରୁ ମୂଳଦୁଆଟା ହିଁ ତାକୁ ତାକୁ ଅଲଗା କରିଦେଲେ। ତୁ ପୁଅଟେ ତୁ ଝିଅଟେ, ଆପଣ ମୂଳରୁ ତାକୁ ଶିଖେଇବେ ତୁ ହେଲା ଝିଅଟେ, ତୁ ବେଶୀ ପାୱାରଫୁଲ। ଗୋଟେ ପରିବାରର ମୂଳଦୁଆ ଗୋଟେ ଗଛର ହେଲା ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ସମାନ। ଗୋଟେ ଘରେ ଯଦି ସ୍ତ୍ରୀ ଲୋକ ଗୋଟେ ପରିବାର ସ୍ତ୍ରୀ ଲୋକ ନଥିବେ ସେ ପରିବାରଟାକୁ ସମ୍ପୂର୍ଣ୍ଣ କୁହାଯାଏ ନାହିଁ। ଗୋଟେ ପରିବାରକୁ ପ୍ରଥମ ସମୟରେ ଗୋଟେ ସ୍ତ୍ରୀ ଲୋକ ଛୁଆ ରଖିବାଠାରୁ ଆରମ୍ଭ କରିକି ଶାଶୁ ଶ୍ୱଶୁର ସ୍ୱାମୀ କଥା ବୁଝିବାକୁ ସେ ଯେତିକି ପରିଶ୍ରମ କରେ ଗୋଟେ ପୁରୁଷ କେବେ ହେଲେ କରିପାରିବ ନାହିଁ। ଆମେ ସେଇଥିପାଇଁ କି ସେଇ ଉଦ୍ଦେଶ୍ୟରେ ଯେ ଆପଣମାନେ ବି ମଧ୍ୟ ନିଜର ଅଧିକାର ବିଷୟରେ ସଚେତନ ହୁଅନ୍ତୁ, ଏ ପ୍ରୋଗ୍ରାମଟି ଆମେ ଆୟୋଜନ କରିଛୁ। ଆପଣମାନେ ଧୈର୍ଯ୍ୟ ଧରିକି ଶୁଣିଛନ୍ତି, ସବୁ ବକ୍ତାମାନଙ୍କର କଥା ଆପଣ ଶୁଣିଛନ୍ତି, ଆଶା କରୁଛି ଏଇ ଯୋଉ ମାନେ ବକ୍ତବ୍ୟଟି ଶୁଣିଛନ୍ତି ଆପଣ ଏଇ ଜିନିଷଟି ତାକୁ ସଚେତନ କରନ୍ତୁ, ଅଲଗା ଜାଗାରେ ସ୍ପ୍ରେଡ୍ କରନ୍ତୁ ଯେ ପୁଅ ଝିଅ ସମାନ, ଝିଅମାନଙ୍କର ଅଧିକାରକୁ କେମିତି କ୍ଷୁଣନ କରାଯାଉ, ବିଭିନ୍ନ ଆଇନ ଯୋଉ ଅଛି ସେ ଆଇନର ସୁବିଧା ସୁଯୋଗଟା ସେମାନେ କେମିତି ଉପଲବ୍ଧ କରନ୍ତୁ। ଆପଣମାନେ ଆଜି ଏହି ସପ୍ତାହଟି ଯେତେବେଳେ ପାଳନ କରିବେ ଆପଣ ମନେ ରଖିଥିବା ଦରକାର ଯେ ନାଇଁ ମୁଁ ଆଜି ମନରେ ଶପଥ ଗ୍ରହଣ କରି କହିଲି ଯେ ମୁଁ ଗୋଟେ ନାରୀ ହିସାବରେ ପ୍ରଥମ ଗୋଟେ ନାରୀକୁ ସମ୍ମାନ ଦେବି ଏବଂ ତାର ଅଧିକାରରେ କେମିତି କ୍ଷୁଣନ ହେବ ସେଟାକୁ ମୁଁ ରଖିବି। ହବ ତ ହବନି ମତେ ଲାଗୁଛି, ଯେତେ ପର୍ଯ୍ୟନ୍ତ ମୁହଁ ଖୋଲିକି କହିଲେ ହିଁ ଅଧିକାରଟା ଆପଣ ପାଇବେ। ସବୁ ଜିନିଷ କୋର୍ଟ କଚେରୀ ଥାନାରେ ହୁଏ ନାହିଁ, ସବୁ ପଳି ଘରୁ ଆରମ୍ଭ ହୁଏ, ଘରୁ ହିଁ ଶେଷ ହୁଏ, ଏଇଟା ହେଲା ସତ କଥା। କୋର୍ଟ କଚେରୀ କାହାର ପରିବାରର ପଳି ସଲ୍ଭ କରିପାରି ନାହାନ୍ତି, ଆଜି ତାକୁ ଅଲଗା କରିଦେଇପାରୁ, କିନ୍ତୁ ଯେତେବେଳେ ଯୋଉ ଘରେ ଯୋଉ ପଳିଟା ଆରମ୍ଭ ହେଉଛି ସେ ଜିନିଷଟା ପଳିଟା ସେଇ ଘରେ ହିଁ ସମାଧାନ ହେଇପାରିବ। କେମିତି? ଗୋଟେ ଛୋଟ ଉଦାହରଣ ଦେଉଛି, ଗୋଟେ ଘରେ ଗୋଟେ ନୂଆ ବିବାହିତ ଲୋକଟା ଗଲା, ସେ କଣ କରିବ ଯଦି ତା ସ୍ୱାମୀ ଏମିତି ପାଟିତୁଣ୍ଡ କରୁଛି କି ତା ଶାଶୁ ଶ୍ୱଶୁର ପାଟିତୁଣ୍ଡ କରୁଛନ୍ତି, ସେ ପ୍ରଥମରୁ ସହିବା ଆରମ୍ଭ କରିବ, ଗ୍ରହଣ ଟିକେ ସହିଯାଏ ଟିକେ ସହିଯାଏ ଟିକେ ସହିଯାଏ, ଟିକେ ଟିକେ ସହି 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 4-5 ବର୍ଷ ଯାଏ ପଳେଇବ, 4-5 ବର୍ଷ ପରେ ସେ ସେଇ ଜିନିଷଟା ଶିଖିଯିବ। ଏଇ ଯୋଉ ଜିନିଷଟା ଶିଖିଯିବ ସିଏ ଯେତେବେଳେ ବହୁ କରିକି ଆଣିବ ଆଉ ଗୋଟେ ଝିଅକୁ ସେଇ ଜିନିଷଟା ସେ ତା ଉପରେ ଫର୍ମୁଲାଟା ପକେଇବ, ଏହା କହିବ ମୋ ଶାଶୁ ତ ମୋ ଶାଶୁ ମୁହଁରେ ତ ମୁଁ ମୁହଁରେ ଜବାବ ଦେଉନଥିଲି, ତୁ କିଏ ମୋତେ ଦେବା ପାଇଁ? ମୁଁ କହୁନି କି ଆପଣମାନେ ପ୍ରତିବାଦ କରୁ, ଆପଣମାନେ ଆପଣ ଶାଶୁ ଶ୍ୱଶୁରଙ୍କୁ ମନା କରିବେ ଯେ ଆପଣ ମୋ ସାଙ୍ଗରେ ଦୁର୍ବ୍ୟବହାର କରନ୍ତୁ,
ଏମିତି ନାହିଁ ଯେ ଲୁଗା ପକେଇକି କଳି କରିବା, କଳି କରିବା ଦରକାର, ତାକୁ ଭଲରେ କହିବେ ଆପଣମାନେ ମୋତେ ସମ୍ମାନ ଦିଅନ୍ତୁ, ମୁଁ ଆପଣଙ୍କୁ ସମ୍ମାନ ଦେବି, ସମ୍ମାନ ଦେଲେ ସମ୍ମାନ ପାଇବେ। ଯେଉଁ କଥାଟା ଆପଣମାନଙ୍କୁ କହିଲି ଯେ ଆକ୍ଚୁଆଲି ଗୋଟେ ପ୍ରତି ଘରେ ଶାଶୁ ମାନେ ବେଶୀ ନିର୍ଯାତନା କରନ୍ତି, ତାର ମୂଳ କାରଣ ହେଲା ଯେ ସେ ଯାହା ଶିଖିଥାନ୍ତି ସେ ସେୟା କରନ୍ତି। ସେଥିପାଇଁ ଆପଣ ସେୟା ଶିଖନ୍ତୁ ନାହିଁ କି ଆପଣ ଝିଅକୁ ସେଟା ଶିଖାନ୍ତୁ ନାହିଁ, ଆଇନ ସଦାବେଳେ ରହିବ। କିନ୍ତୁ ଗୋଟେ ଘରେ ଆଇନ ହେଲା ଗୋଟେ ନର୍ମାଲ କମନ ସେନ୍ସ, ଆପଣ ଯଦି ଗୋଟେ ଘରେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି ଆପଣ ଆରାମରେ ଶାନ୍ତିରେ ରହିପାରିବେ, ଖାଲି ଟିକେ ମୁଣ୍ଡ ପଟେଇବା। ଯେମିତି ତରକାରୀରେ ଯଦି ଆମେ ଚିନି ପକେଇକି ଖାଇବା ସେଟା କେବେ ହେଲେ ଲୁଣିଆ ଲାଗିବନି, ମିଠା ଲାଗିବ। ସେଥିପାଇଁ ସଦାବେଳେ ତରକାରୀରେ ଲୁଣ ପକାଯାଏ ତା ଟେଷ୍ଟଟାକୁ ଆଣିବା ପାଇଁ। ଆପଣଙ୍କୁ ପ୍ରତ୍ୟେକ ପ୍ରୋବ୍ଲେମର ସମାଧାନଟା ତା ଭିତରେ ଥାଏ, ଟିକେ ମୁଣ୍ଡ ଲଗେଇକି ଭାବିଲେ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଏଠି କହି ମୋର କର୍ତ୍ତବ୍ୟ ଶେଷ କରୁଛି, ଆଶା କରୁଛି।